गणेशाय नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण दशम स्कंध पंचपंचाशत् अध्याय। श्रीशुक उवाच मथुरागढ़ द्वार मध्ये विष्णु विजय पद्मपादे उदयगिरी मध्ये आसी जैसने विराजयसि। अति सुंदर श्याम देहि पीतवसन विराजयी श्रीवत्स लांछन सुंदर कौस्तुभमणि हृदयहार। आजानु लंबे चारि भुज अरुण पद्म नेत्र तेज। नित्य आनंद हास्य मुख सुंदर कपोल सुरेख। कर्णे मंडलाकार होई रत्न कुंडल विराजई। कोटि कंदर्प रूप सार रूपकु नाही पटांतर। काल जवन कृष्ण चाहि नारद वाक्ये मन देई। कहई वसुदेव एहि श्रीवत्स चिन्ह हृदय सोहि। आजानु लंबे चारि भुजे कमल नयन विराजे। बलयनु पूरपयर अपूर्व मोहन सुंदर। नारद कहिछन्ति जेते चिन्ह देखिला ताहा गात्रे। कृष्ण हुनु इए आन रूप हरिला मोर मन। एहार करे शस्त्र नाही चरणे चालू अछि मही। मुकिंपा करे शस्त्र धरी एहार तुले युद्ध करी। निंदा पाइबी हलोके मरणे पड़िबी नरके। मुहि होइबी निरायुध तेबे हार तुले युद्ध। एमंते असुर विचारी ताहा जानिले नरहरि। मायारे मोहि तार मन बेगे धाइले भगवान। काल जवन विचारई निश्चय जीव ए पलाई। युद्ध न करी ए भांगिला एमंत बोली गोड़ाइला। जे हरिदेवंकु दुर्लभ ताहांकु मणाई सुलभ। जिणिब बोली कृष्ण पछे जबन धाइला प्रत्यक्षे। हस्त लागई कृष्ण देहे पाद बाजई बेनी पाए। एमंते दूर पथ जाई बन गहने भावग्राही। कृष्णंकु अनाई जवन बोलई पौरुष वचन। जादव कूले जात होई डरे पलाऊ काहि पाई। उचित नुहे तोर जस लोके करिबे उपहास। निंदई गोविंद महिमा किंपा पलाऊ हीन कर्मा। श्रीशुक उवाच एमंत वाक्ये देई गाली गिरि गहने जाई मिली। पशिले गिरि गहन रे
জীবন ঘেনি ଅନ୍ଧକାରେ ହରି ହୋଇଲେ ଅନ୍ତର୍ଧ୍ୟାନ ଭିତରେ ପଶିଲା ଯବନ ଚାହିଁଲା ଚଉଦିଗ କୋପେ ପୁରୁଷେ ଦେଖିଲା ସମୀପେ ନୟନ ନିଦ୍ରାଗତ ହୋଇ ଉତ୍ତାନ ମତେ ଅଛି ଶୋଇ ଦେଖି କହଇ କ୍ରୋଧ ମନେ ନିନ୍ଦିତ ପୁରୁଷ ବଚନେ ଏତେ ଯୋଜନେ ମୋତେ ଆଣି ମୋହର ମହିମା ନ ଜାଣି ସାଧୁଙ୍କ ପ୍ରାୟ ଅଛୁ ଶୋଇ ମିଛେ ବୁଝିଣ ଚକ୍ଷୁ ଦୁଇ ମରଣ କାଳେ ନିଦ୍ରା ଗଲେ କାଳ କି ବଞ୍ଚାଇବ ଭଲେ ଏମନ୍ତେ କରି ଘୋର ନାଦ ହୃଦେ ମାଇଲା ବେନି ପାଦ ବଜ୍ର ସମାନ ପାଦ ବାଜି ତାହାର ନିଦ୍ରା ଗଲା ଭାଜି ଉଠି ବସିଲା ମହାବଳୀ ଚାହିଁଲା ନୟନ ନିରୋଳି ବେନି ପାରୁ ସେ ଅଗ୍ର ପଛେ ଯବନ ଦେଖିଲା ପ୍ରତ୍ୟକ୍ଷେ କୋପେ କମ୍ପଇ ତାର ଦେହି ଅନଳ ନେତ୍ରେ ଦେଲା ଚାହିଁ ଜଳି ଉଠଇ ଅଗ୍ନି ଖରେ ପଡ଼ିଲା ଯବନ ଶରୀରେ ଦେଖିଲେ ପ୍ରଭୁ ନାରାୟଣ ଭସ୍ମ ହୋଇଲା ତତ୍କ୍ଷଣ ପରୀକ୍ଷିତ ଉବାଚ ଶୁଣି ପରୀକ୍ଷ ପଚାରଇ ବ୍ୟାସ ନନ୍ଦନ ମୁଖ ଚାହିଁ ଭୂମୁନି ଶୋଇଲା ପୁରୁଷ କହ ତାହାର ନାମ କିସ କାହାର ପୁତ୍ର କେଡ଼େ ବଳ ତାହାର ନୟନ ନଳ କାଳ ଯବନ ଭସ୍ମ ଗଲା ଏତପ କେମନ୍ତେ ସାଧିଲା ନିଦ୍ରାରେ ଗିରି ମଧ୍ୟ ଶୋଇ କହ ସେ ପୂର୍ବେ ଥିଲା କାହିଁ ଶ୍ରୀ ଶୁକ ଉବାଚ କହନ୍ତି ବ୍ୟାସଙ୍କ କୁମର ଇକ୍ଷ୍ୱାକୁ ବଂଶେ ନୃପବର ମାନଧାତା ନାମେ ମହେନ୍ଦ୍ର ତାର କୁମର ମୁଚୁକୁନ୍ଦ ବିପ୍ର ସେବକ ସତ୍ୟବାଦୀ ସଦ୍ଗୁଣ ଅଗାଧ ଜଳଧି ତାହାକୁ ସୁର ଗଣେ ଆସି କହିଲେ ଦିନେ କବିଶ୍ୱାସୀ ତୋର ଶରଣ ନୃପବର ଆମ୍ଭେ ଛାଡ଼ିଲୁ ସ୍ୱର୍ଗପୁର ହାରିଲୁ ଅସୁରଙ୍କୁ ରଣେ ପଶିଲୁ ତୋହର ଶରଣେ ତୁ ଏବେ କର ପ୍ରତିକାର ବେଗେ ଅସୁର ବଳ ମାର ଏମନ୍ତ କହି ସୁର ବୃନ୍ଦ ଘେନାଇ ଗଲେ ମୁଚୁକୁନ୍ଦ ଗଗନ ପଥେ ଦେବଗଣ ଅସୁର ସଙ୍ଗେ କଲେ ରଣ ମୁଚୁକୁନ୍ଦର ତୀକ୍ଷ୍ଣ ବାଣେ ଅସୁର ପଳାଇଲେ ରଣେ ଅନେକ ହେଲେ ପ୍ରାଣେ ନାଶ ରହିଲେ 7 5 ଶେଷ ଦେଖିଣ ମୁଚୁକୁନ୍ଦ ଗତି ଦେବତା ଗଣେ ବୃହସ୍ପତି କହନ୍ତି ଚାହିଁ ମୁଚୁକୁନ୍ଦ ରାଜନ ହୋଇ ଭୁଆନନ୍ଦ ତୋ ଯଶ ପର ଉପକାର ସମ୍ପଦ ରଖିଲୁ ଆମ୍ଭର ତୁ ଆଉ ନ କର ସମର ଅସୁର ଭୟ ଗଲା ଦୂର ତୁ ମଞ୍ଚପୁର ନୃପବର ଆମ୍ଭେ ଆଣିଲୁ ଏତେ ଦୂର ନିଶ୍ଚିନ୍ତେ ରାଜା ହୋଇଥିଲୁ
ବଳିଙ୍କ ମଧ୍ୟେ ବଡ଼ ବଳି, ଜନ୍ତୁଙ୍କ ମଧ୍ୟେ ମହାବଳି। ଈଶ୍ୱର ମତେ ଖେଳେ କାଳ, ପଶୁକୁ ଯେହ୍ନେ ପଶୁପାଳ। କିସ କରିବୁ ନରଲୋକେ, ପଡ଼ିଲୁ ପୁତ୍ର ଦାରାଶୋକେ। ରାଜନ ଛାଡ଼ ମନୁ ଚିନ୍ତା, ଆମ୍ଭେ ହୋଇଲୁ ବରଦାତା। ଧନ ସମ୍ପଦ କାମ ଯେତେ, ମାଗ ତୁ ଦେବୁ ଅପ୍ରମିତେ। ମୋକ୍ଷକୁ ନୋହୁଁ ଅଧିକାରୀ, ମୋକ୍ଷକୁ ପ୍ରଭୁ ନରହରି। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି, ରାଜନ ମନେ ମନେ ଗୁଣି। ଦେବଙ୍କୁ କରି ନମସ୍କାର, କହଇ ଯୋଡ଼ିବେନି କର। ଆନବରରେ କାର୍ଯ୍ୟ ନାହିଁ, ନିଦ୍ରା ପୀଡ଼ିତ ମୋର ଦେହି। ଶୁଣି ସାନନ୍ଦ ଦେବେ ମନେ, ମିଳିଲେ ଦୁର୍ଗମ କାନନେ। ଗିରି କନ୍ଦରେ ସଜ୍ଜା କରି, ତହିଁ ଶୁଆଇ ଦଣ୍ଡଧାରୀ। ବୋଇଲେ ଇନ୍ଦ୍ର ଆଦି ଦେବ, ତୋହର ନିଦ୍ରା ଯେ ଭାଙ୍ଗିବ। ତୋର ନୟନ ଅଗ୍ନିବାଣେ, ଭସ୍ମ ହୋଇବ ତତକ୍ଷଣେ। ଏମନ୍ତେ କହି ଦେବେ ଗଲେ, କୃଷ୍ଣ ଜାଣନ୍ତି ତାହା ଭଲେ। ଯବନ ମରାଇଲେ ନେଇ, ଶୁଣ ରାଜନ ମନ ଦେଇ। କାଳ ଯବନ ଭସ୍ମ ଗଲା, ଶୁଣ ହେ ଗୋବିନ୍ଦର ଲୀଳା। କୃଷ୍ଣ ଶରୀର ତେଜ ରାଶି, ଗିରି କନ୍ଦରେ ତମ ନାଶି। ଚକିତେ ଚାହିଁ ନୃପବର, ଦେଖିଲା ବ୍ରହ୍ମାଣ୍ଡ ଠାକୁର। ନୀଳ ଜଳଦ ତନୁ ବର୍ଣ୍ଣ, ପୀତ ବସନ ପରିଧାନ। ଶ୍ରୀବତ୍ସ ଚିହ୍ନ ମଣି କଣ୍ଠେ, ରତ୍ନ ମେଖଳା କଟି ତଟେ। ସୁନ୍ଦର ବନ ମାଳା ସାଜେ, ନିଜ ଆୟୁଧ ଚାରି ଭୁଜେ। ପ୍ରସନ୍ନ ବଦନ ଗୋପାଳ, ଶ୍ରବଣେ ମକର କୁଣ୍ଡଳ। ଅତି ସୁନ୍ଦର ହାସ୍ୟ ମୁଖ, କୁଟିଳ କୁନ୍ତଳ ସୁରେଖ। ବିକ୍ରମ ସିଂହ ରୂପ ଦେଖି, ଚାହିଁ ହୋଇଲେ ମହାସୁଖୀ। ଏମନ୍ତେ କୃଷ୍ଣଙ୍କର ତେଜ, ଦେଖି ଚକିତ ମହାରାଜ। ଗୋବିନ୍ଦ ତେଜେ ହରଷିତ, ଶଙ୍କିତେ ଯୋଡ଼େବେନି ହସ୍ତ। କୃଷ୍ଣ ବଦନ ଅରବିନ୍ଦ, ଚାହିଁ କହଇ ମୁଚୁକୁନ୍ଦ। ମୁଚୁକୁନ୍ଦ ବାଚ, କହ ତୁ କାହାର ନନ୍ଦନ। କୂଳ ପ୍ରବର ନିଜ ନାମ, ଏମନ୍ତେ ଦେଖିଲା ତ ନାହିଁ। ଗିରି କନ୍ଦରେ ଥିଲୁ କାହିଁ, କୋମଳ ତେଜ ତୋ ଚରଣ। କିମ୍ପା ତୁ ବୁଲୁ ଅଛୁ ବନ, ତପସ୍ୱୀ ମାନଙ୍କର ତେଜ। କିୟ ବା ପ୍ରଭୁ ଦେବରାଜ, ସୂର୍ଯ୍ୟ ଶଶାଙ୍କ ଆଖଣ୍ଡଳ। କିୟ ବା କେଉଁ ଦିଗପାଳ, ବିଷ୍ଣୁ ଶଙ୍କର ପଦ୍ମଜନି। ଦେବଙ୍କ ଦେବ ମୟତୁନି, ଏତିନି ମଧ୍ୟେ ଏକ ତୁହି। ଗୋବିନ୍ଦ ପ୍ରାୟ ମୁଁ ମଣଇ, ତୋହର ତେଜେ ତମ ଗଲା। ପ୍ରଦୀପ ପ୍ରାୟେ ପ୍ରକାଶିଲା, ସତ୍ୟ ବଚନ କହ ମତେ। ମୁଁ ତୋତେ ଜାଣିବି କେମନ୍ତେ,
ଶ୍ରବଣେ ଯେବେ ମୁହିଁ ପାତ୍ର କହ ତୋହର ନାମ ଗୋତ୍ର ମୋହର କଥା ଶୁଣ ତୁହି ଇକ୍ଷ୍ୱାକୁ ବଂଶେ ଜାତ ହୋଇ ମାନ୍ଧାତା ନୃପତି ନନ୍ଦନ ମୋହର ମୁଚୁକୁନ୍ଦ ନାମ ଚିର ନିଦ୍ରାରେ ଶ୍ରମ ପାଇ ନିର୍ଜନେ ନିଦ୍ରାଗତ ହୋଇ ନିଦ୍ରା ଯେ ଭାଙ୍ଗିଲା ମୋହର ଭସ୍ମ ହୋଇଲା ତା ଶରୀର ଏବେ ମୁଁ ତୋର ରୂପ ଦେଖି ଚାହାନ୍ତେ ଫୁଟେବେନି ଆଖି ଦେଖି ତୋହର ନିଜ ତେଜ ହତମ ହେଲା ବଳ ବୀର୍ଯ୍ୟ ଏମନ୍ତେ ରାଜା ମୁଖୁ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି ଗଭୀର ମେଘ ନାଦ ଘୋଷ ରଙ୍ଗ ଧରେ ମନ୍ଦହାସ ମୋହର ଯଜ୍ଞ କର୍ମ ଗତି ଶାସ୍ତ୍ରରେ ସାକ୍ଷାତ ଅଛନ୍ତି ନାମ ହିଁ ଅଛି ମୋର ଯେତେ କେ ଜାଣି ପାରିବ ଜଗତେ ଭୂମିରେ ରେଣୁ ଅଛି ଯେତେ ଅନନ୍ତ ସଂଖ୍ୟା ଅପ୍ରମିତେ ଏମାନ ଗଣି କେ ପାରଇ ଅନେକ ଜନ୍ମେ ଦେହ ବହି ମୋହର ଜନ୍ମ କର୍ମ ମାନ ଗଣି ନ ପାରେ କେହି ଜନ ମୋହର ଜନ୍ମ କର୍ମ ଯେତେ ତ୍ରିକାଳ ବ୍ୟାପୀ ଏ ଜଗତେ ପରମ ଋଷି ଯେତେ ଛନ୍ତି ସଂସାରେ ଜାଣି ନ ପାରନ୍ତି ଏବେ ମୁଁ କହୁଅଛି ଯେତେ ରାଜନ ଶୁଣ ଏକ ଚିତେ ବ୍ରହ୍ମା ଶଙ୍କର ଦେବେ ଯାଇ କ୍ଷୀର ଜଳଧି ତଟେ ଥାଇ ସ୍ତୁତି ସେ କଲେ ମୋ ଚରଣେ ମେଦିନେ ଭାରା ନେବାରଣେ ଅସୁର ବଳ କରି ନାଶ ସାଧୁଙ୍କୁ କରିବି ବିଶ୍ୱାସ ଏବେ ମୁଁ ବସୁଦେବ ଘରେ ଜନ୍ମିଲି ଦେବ କି ଉଦରେ ବସୁଦେବର ପୁତ୍ର ଭାବ ଲୋକେ କହନ୍ତି ବାସୁଦେବ କଂସକୁ ସଂହାରିଲି ମୁହିଁ ମିଳିଲି ବୃନ୍ଦାବନେ ଯାଇ ପ୍ରଳମ୍ବାଦି ଯେ ଦାନବେ ମାଇଲି ମୁହିଁ ବାଳ ଭାବେ କାଳ ଯବନ ମୁଁ ଆଣିଲି ତୋ କୋପାନଳେ ସଂହାରିଲି ତୋତେ ମୁଁ ଅନୁଗ୍ରହ ଚିତେ ମିଳିଲି ତୋହର ସାକ୍ଷାତେ ପୂର୍ବେ ତୁ ମୋତେ ତପ କରି ମନ ବଚନ ହୃଦେ ଧରି ମୋତେ ଦେଖିବୁ ବୋଲି ଚିତେ ତେଣୁ ଦର୍ଶନ ଦେଲି ତୋତେ ଏଣୁ ପ୍ରସନ୍ନ ବୋଲି ତୋତେ ଏବେ ତୁ କହ କି ବାଚିତେ ଭକତ ବତ୍ସଳ ମୋ ନାମ ବର ତୁ ମାଗ ଇଚ୍ଛା କାମ ଯାହା ମାଗିବୁ ଶୁଦ୍ଧ ଚିତେ ପ୍ରସନ୍ନେ ଦେବି ମୁହିଁ ତୋତେ ମୋର ଶରଣ ଯେ ପଶନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି ଏମନ୍ତେ କୃଷ୍ଣ ବୋଲ ଶୁଣି ପ୍ରଣାମ କଲା ପୁଣ ପୁଣି ପୂର୍ବ ବଚନ ପରିମାଣି ନିଶ୍ଚୟ ଜାଣିଲା ଚକ୍ରପାଣି ଆନନ୍ଦେ ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି ଭୋନାଥ ତୋର ମାୟା ବଳେ
মোহিত জন এসয়লে অনর্থ অর্থ প্রায় মণে ন ভজে তোহর চরণে দুঃখ গহলে সুখ আসে পড়ই দ্বারা মোহ পাশে মৈথুন সুখে কাল বঞ্চে ন বুঝি ধন নিত্য সঞ্চে অনেক জন্ম পুণ্য ফলে মনুষ্য দেহর বিতলে ইন্দ্রিয় সুখে দেই মতি তোর চরণে ন ভজন্তি পড়ন্তি গৃহ অন্ধকূপে পশু যে সনে তৃণ শাকে ଶୁଣ ହେ ମଦନ ଗୋପାଳ ନିଷ୍ଫଳେ ଗଲା ମୋର କାଳ ରାଜ୍ୟ ସମ୍ପଦେ ଭୋଳ ହୋଇ ମୁଁ ଆଉ ଗତି ନ ଜାଣଇ ଦେହାଭିମାନ ବୁଦ୍ଧି ବଳେ ସୋତ କଳତ୍ର ମୋହ ଜାଲେ ହୁଅନ୍ତି ଚିନ୍ତା ପଥେ ସାଜ ତୋତେ ନ ଦେଖି ଦେବରାଜ ମୃତ୍ତିକା ଘଟ ମଧ୍ୟେ ଥାଇ କହଇ ନର ଦେହ ବହି ରଥ କୁଞ୍ଜର ଅଛି ଯେତେ ପଦାତି ବଳ ପ୍ରମିତେ ଖେଳଇଏ ମହି ମଣ୍ଡଳେ ତୋତେ ନ ଗଣି ମତ ଭୋଳେ ଦୁର୍ମତି ପ୍ରାୟ ତ ସଂସାରେ ପଶି ଗହନ ଚିନ୍ତା ଘରେ ବିଷୟ ସୁଖ ଲୋଭେ ପଡ଼ି ତୋ ପାଦ ପଦ୍ମ ଚିନ୍ତା ଛାଡ଼ି ପଡ଼ନ୍ତି ତୋର ମାୟା ବଳେ ତୁ ତାହା ନାଶୁ ଅବହେଳେ ଗ୍ରାସଇ ତୋର କାଳ ରୂପ ଇନ୍ଦୁରେ ଯେହ୍ନେ କାଳ ସର୍ପ ପୂର୍ବେ ସୁବର୍ଣ୍ଣମୟ ରଥେ କୁଞ୍ଜର ବନ୍ଧେ ନାନା ପଥେ ନର ଦେବତା ନାମ ବହି ଭ୍ରମଇ ମତ ଭୋଳେ ମହି ସେ ଦେହ ତାର ଅନ୍ତକାଳେ ନରକ କୃମି ଭସ୍ମ ମୂଳେ ଶୁଣ ପୁରୁଷ ଚୂଡ଼ାମଣି ମୋର ଶେଷ ଜନ୍ମବାଣୀ ସଂଗ୍ରାମେ ଦଶ ଦିଗ ଚାହିଁ ଅଛିଦ୍ରେ ବିଗ୍ରହ ବୋଲାଇ ଉତ୍ତମ ସିଂହାସନେ ପୂଜା ଶିରେ ନମନ୍ତି ସର୍ବରାଜା ଏମନ୍ତେ ପ୍ରାଣୀଙ୍କୁ ଧରି ନାରୀଙ୍କୁ କ୍ରୀଡ଼ା ମୃଗ କରି ମୈଥୁନ ମତେ ଗୃହ ମଧ୍ୟେ ବହୁତ କ୍ରୀଡ଼ା ଭୋଗ ସାଧେ ନିବୃତ୍ତ ଭୋଗ ମହାଶ୍ରମ ତପ ଆରାଧି ନାନା କର୍ମ ଦେବତା ବର ଦାନ କଲେ ପୁଣି ମାଗଇ ସୁଖ ଭଳେ କରଇ ସ୍ୱର୍ଗ ଭୋଗ ବାଞ୍ଛା ପରମ ସୁଖ ତା ଇଚ୍ଛା ଜନ୍ମ ମରଣ ବେନି ପଥେ ଯେ ପ୍ରାଣୀ ଭ୍ରମୁ ଥାଇ ନିତ୍ୟେ ତାହାର ଭାଗ୍ୟ ଯେବେ ଥାଇ ତୁ ସାଧୁ ସଙ୍ଗତେ ମିଳଇ ସତ୍ସଙ୍ଗେ ହୋଇ ପାପ ନାଶ ନିର୍ମଳ ପ୍ରକାଶ ଅଂଶ ପରମ ବ୍ରହ୍ମ ତୋର ପାଦେ ଯେ ପ୍ରାଣୀ ଭଜଇ ଆନନ୍ଦେ ସେହୁ ପାନ୍ତି ମୋକ୍ଷ ଗତି ତୁଟିବ ଭବ ଭୟ ଭ୍ରାନ୍ତି ଭୋନାଥ ଜାଣିଲି ମୁଁ ତୋତେ ତୋହର ଅନୁଗ୍ରହ ମତେ ରାଜ୍ୟ ସମ୍ପଦ ବନ୍ଧୁବାସ ଏବେ ହୋଇଲା ମୋର ନାଶ ଅଖଣ୍ଡ ବନି ମଣ୍ଡଳେ ଅଶେଷ ଭୋଗ
ମୋହି ସ୍ଥଳେ ଲୋଡ଼ି ଆଶ୍ରୟ ତୋ ଚରଣ ଏକା ବୁଲନ୍ତି ବନୁ ବନ ଅଶେଷ ଘୋର ତପ କରି ଯାହା ଇଚ୍ଛନ୍ତି ବ୍ରହ୍ମଚାରୀ ତୁ ନାଥ ପରମ ମଙ୍ଗଳ ଅନାଦି ଆଦି ଆଦି ମୂଳ ତୋହର ଭୟ ଚରଣ ନିତ୍ୟ ସେବିବି ନାରାୟଣ ଅନ୍ୟ ସମ୍ପଦେ କାର୍ଯ୍ୟ ନାହିଁ ଏ ବର ଦିଅ ମୋତେ ତୁହି ଭୂନାଥ କଇ ବଲ୍ୟଦାତା ଦୁଃଖୀ ଜନଙ୍କ ପିତା ମାତା ତୋର ଦର୍ଶନ ପାଇ ଆତ୍ମାର ବୋଧ ଯେ ମାଗଇ ତାହାକୁ କହି ଅପଣ୍ଡିତ ତୋର ମାୟାରେ ହୋଇ ଗ୍ରସ୍ତ ଭୋନାଥ ଜଗତ ଈଶ୍ୱର ତୁ ଯେ ଯାଚିଲୁ ମୋତେ ବର ତ୍ରିଗୁଣ ବଦ୍ଧ ମାୟା ପାଶ ସେ ବରେ ନାହିଁ ମୋର ଆଶ ନିର୍ଗୁଣ ନିରଞ୍ଜନ ପର କେବଳ ଜ୍ଞାନ ଆତ୍ମସାର ଏମନ୍ତ ପୁରୁଷର ପାଦେ ଶରଣ ଯିବି ଅପ୍ରମାଦେ ଇହ ସଂସାର ମଧ୍ୟେ ମୁହିଁ ଅଶେଷ ଜନ୍ମେ ଦୁଃଖ ପାଇ ବାସନା ବଳେ କରି ପାପ ସୁମରି ମନେ ଅନୁତାପ ସେ ପାପେ ପୀଡ଼ିତ ଜୀବନ ଭ୍ରମଇ ସୁଖ ପଥ ଶ୍ରମ ଷଡ଼ଇରି ସଙ୍ଗେ ଭ୍ରମି ନିଗମ ପଥେ ମହାଶ୍ରମୀ ଷଡ଼ଇରି ସଙ୍ଗେ ଭ୍ରମି ନିଗମ ପଥେ ମହାଶ୍ରମୀ ତୃଷିତେ ଜଳ ପାନ ଚିନ୍ତି କେବେ ନୋହି ଲାକ ଶାନ୍ତି ସେ ଜଳ ତୋର ପାଦେ ଥୋଇ ସଂସାର ତାପ ବିନାଶଇ ନିର୍ଭୟ ସୁଖମୟ ହରି ଭୋନାଥ ଶରଣ ତ ହରି ତେ ପାଦ ତଳେ ସୁଖ ଦେଇ ବିପଦ କର ମୋତେ ତ୍ରାହି ଏମନ୍ତ ରାଜା ବାକ୍ୟ ଶୁଣି କୃଷ୍ଣ କହନ୍ତି ମୃଦୁବାଣୀ ହେ ମହାଶୟ ଚକ୍ରବର୍ତ୍ତୀ ନିର୍ମଳ ନିଶ୍ଚଳ ତମତି ବରେ ମୋହିଲି ତୋର ଚିତ ଲୋଭେ ନହିଲୁ ଅଭିଭୂତ ଏମନ୍ତ ବୁଦ୍ଧି ଯେବେ ତୋର ନିଶ୍ଚୟ ତରିବୁ ତମ ଘୋର ଭକତ ଜନଙ୍କର ଚିତ ସମ୍ପଦେ ନୁହଁ ମୋହିତ ଅଷ୍ଟାଙ୍ଗ ଯୋଗ ଲୟ କରି ମନ ସଂଯମେ ବ୍ରହ୍ମଚାରୀ ମୋର ଭକତି ନ ଜାଣନ୍ତି ତାହାଙ୍କ ଚିତ୍ତେ ନାହିଁ ଶାନ୍ତି କର୍ମ ବାସନାର ଯୁବନ୍ଧ ଭାବେ ଭଜିଲା ଲୋକେ ଅନ୍ଧ ମୋହର ପାଦେ ଚିତ୍ତ ଦେଇ ଏବେ ତୁ ସୁଖେ ଭ୍ରମ ମୋହି ନିଶ୍ଚଳ ହୋଇ ମୋର ପାଦେ ତୋର ଭକତି ଅପ୍ରମାଦେ ହେଉ ବୋଇଲେ ପଦ୍ମ ପାଣି ଶୁଣ ରାଜନ ଚୂଡ଼ାମଣି କ୍ଷତ୍ରିୟ ବଂଶେ ହୋଇ ଜାତ ଜୀବ ମାଇଲ ଅପ୍ରମିତ ମୃଗୟା କରି ମାଂସ ଖାଇ ଏ ଜନ୍ମେ ତୋର ଗତି ନାହିଁ ମୋର ପାଦେ ଆଶ୍ରୟ କର ପୁଣି ତପସ୍ୟା ମହାଘୋର ତେବେ ହୋଇବ ପାପ କ୍ଷୟ
ଭେଦିବୁ ବ୍ରହ୍ମ ଲୋକ ଯାଏ ତାର ଅନ୍ତରେ ସଂସାରେ ଜନ୍ମିବୁ ବ୍ରାହ୍ମଣୀ ଉଦରେ ସୁହୃଦ ହୋଇ ସର୍ବଭୂତେ ତୁ ମୋତେ ଚିନ୍ତିବୁ ଜଗତେ ତେବେ ପାଇବୁ ମୋ ଚରଣ ହସି ବୋଲନ୍ତି ନାରାୟଣ ସେ ନାରାୟଣ ପାଦଗତ ସେ ବଇ ଦାସ ଜଗନ୍ନାଥ। इति श्रीमद्भागवते महापुराणे पारमहंस्यां संहितायां वैयासिक्यां दशमस्कन्धे कालजवन विनाशने मुचुकुंद दर्शन पावने नाम पंचपञ्चाशत् अध्याय। षट्पञ्चाशत् अध्याय। श्रीशुक उवाच शुक कहन्ति सुरराय एमन्त कृष्ण अनुग्रहे आनंदे शोक गद गदे प्रणाम करी कृष्ण पादे शिर निवेशी पद्मपाद बाहर होई मुचुकुंद देखिला स्थावर जंगम वन दुर्गम गिरिग्राम पशुको चाहि विचारई एमन्ते देखिला तो नाही अपूर्व प्राय कदिशन्ति एमन्त कले मन भ्रांति पुणी क्षण के अनुराग एकी होइला कଳି जुग निद्रारे तिनि जुग गला एमन्ते कही ओह्लाइला उत्तर दिगे नृपवर गला अनेक पथ दूर सर्वसंशय संग छाड़ी तप समाधि चित्त बढ़ी समाधि करी कृष्ण पादे मन निवेशी अप्रमादे गंधमार्दन मध्ये गला बद्रिकाश्रमे मिलिला नर नारायण आश्रम शुचि पवित्र पुण्य धाम समाधि बळे तप करी मन पवन हृदय धरी सकल दुख मने सही समदरसी शुद्ध देही हरि आराधि जोग बळे बसिलासन निश्चले एबे हो शुण नृपवर माया भियाण चक्रधर कपटे मराई जवन मिलिले मथुरा भुवन जवन बल तिनि गोटी मथुरा पुर थिले घोटी ताहांकु मारी भगवान युद्धे पाइले जेते धन गोरु मनुष्य आदि करी सबु द्वारका पुरे धरी विचारी कार्ये अनुबंध आसी मिलिला जरासंध 23 अक्षौहिणी बल शुभई मुखरा बगोल सैन्यर देखी व्यग्र गति भाळंती राम यदुपति आम्भे नगरे नथिबा पलाई पर्वते पशिबा मनुष्य चेष्टा आश्रे करी छाड़ी मथुरा पुर सिरी अभय दाता भय पाई पादे पलांती बेनी भाई आक्रमी अनेक योजन पशिले गहन विपिन भांगिबा देखी कृष्ण रामे पछे धामई जरा तमे रथ कुंजर घेनी संगे पछे चलई नाना रंगे आज जिणिबी करी रण न जानी ईश्वर प्रमाण बने अनेक दूर जाई श्रम ताहांक देहे नाही
ଏକ ଆରେକ ଧରି କର ଉଠିଲେ ପର୍ବତ ଉପର ନିତ୍ୟ ବରଷେ ସୁନାସିର ପ୍ରବର୍ଷଣ ନାମ ତାହାର ଉଠନ୍ତେ ପର୍ବତ ଉପରେ ଜରା ଦେଖିଲା ଥାଇ ଦୂରେ ଅଧିକ ପାଦେ ହେନ ଗଲା ପର୍ବତ ରୁନ୍ଧରେ ହୋଇଲା ବେଢ଼ି ପର୍ବତ ଚାରିଦିଗେ ଅନଳ ଲଗାଇଲେ ବେଗେ ଦହନ କରିବ ନ ଘୋର ଜାଣିଲା ଶତ୍ରୁ ଗଲେ ମୋର ଅନଳ ଯୋଗେ ମହିଧର ତାପିତ ଅତ୍ୟନ୍ତ ଶିଖର ତକ୍ଷଣେ ରାମ ନର ହରି ପବନ ଗତି ଅନୁସରି ପର୍ବତ ଶିଖ ଅତି ଶେଷେ ଉଚ୍ଚ ଯୋଜନ ଏକାଦଶେ ରାମ ଗୋବିନ୍ଦ ବାହୁବଳେ ଡେଇଁ ପଡ଼ିଲେ ମହି ତଳେ ବଳ ସହିତେ ଜରା ଥିଲା ରାମକୃଷ୍ଣଙ୍କୁ ନ ଦେଖିଲା ଲୁଚି ପଳାଇବେନି ଭାଇ ମିଳିଲେ ନିଜ ପୁରେ ଯାଇ ଜଳଧି ପରୀକ୍ଷା ଯାହାର ଦେବ ମାନବେ ଅଗୋଚର ମିଛକୁ ସତ୍ୟ ପ୍ରାୟ ମଣି ମନେ ଆନନ୍ଦ ନୃପମଣି କହଇ ବଳ କୁଅ ନାଇଁ ପର୍ବତେ ମଲେ ବେନି ଭାଇ ଭସ୍ମ ହୋଇଲେ ଅଗ୍ନି ଯୋଗେ ଚାଲ ବାହୁଡ଼ି ଯିବା ଏବେ ବନ ଆକ୍ରମୀ ମହାବାଳୀ ନିଜ ଭୁବନେ ଯାଇ ମିଳି ସଂଗ୍ରାମେ ଜିଣି ଜୟ ବାଦ୍ୟ ବଜାଇ ହୋଇଲେ ଆନନ୍ଦ ଏବେ ହୋ ଶୁଣ ନରନାଥ ଆବର୍ତ୍ତର ପତି ରହିବ ତ ରେବତୀ ନାମେ କନ୍ୟା ଥିଲା ବଳଦେବଙ୍କୁ ବିଭା ଦେଲା ବ୍ରହ୍ମା ବଚନେ ଦେଲାଣି ନବମ ସ୍କନ୍ଧେ ଅଛୁ ଭଣି ଭୀଷ୍ମକ ନାମେ ମହାରାଜା ରୁକ୍ମିଣୀ ନାମେ ତା ତନୁଜା ଅଂଶେ କମଳା ଅବତାର ବିଦର୍ଭ ନଗ୍ର ନୃପବର ରୁକ୍ମିଣୀ ବିଭାର ବିଚାରେ ହରି ହରିଲେ ସ୍ୱୟମ୍ବରେ ରାଜା ଥିଲେ ଯେ ପ୍ରତ୍ୟକ୍ଷେ ଆବରି ଶିଶୁପାଳ ପଛେ ସାଲୋମା ଗଧ ଆଦି ଯେତେ ବଳ ହିଁ ଥିଲେ ଅପ୍ରମିତେ ତାହାଙ୍କ ଗର୍ବ କରି ଚୁର ପଥେ ଦେଖିଲେ ସୁର ନର କନ୍ୟା ହରିଲେ ଦାମୋଦର ଅମୃତ ଜେହ୍ନେ ଖଗେଶ୍ୱର ଗମିଲେ ରୁକ୍ମିଣୀକୁ ଘେନି ରଖନ୍ତା ନହିଲେ ସଇନି ତା ଶୁଣି ଅଭିମନ୍ୟୁ ବଳା ଶୁକମୁନିଙ୍କୁ ପଚାରିଲା ଭୂମୁନି ଭୀଷ୍ମକ ନନ୍ଦିନୀ ରୁକ୍ମିଣୀ ରୁଚିର ବଦନୀ କେମନ୍ତେ ପ୍ରଭୁ ନର ହରି ରାଜସ ଭାରୁ ନେଲେ ହରି ଅସୁର ବଳ ପ୍ରମିତ ଶୁଣି ଚକିତ ମୋର ଚିତ କେମନ୍ତେ ଶିଶୁପାଳ ଆଦି ବରଣେ ବସିଥିଲେ ବେଦୀ ଏକାକୀ ରଥେ ଚକ୍ରପାଣି କେମନ୍ତେ ହରିଲେ ରୁକ୍ମିଣୀ একথা কহ মোর আগে মু পুছে তুমে পাদ যুগে কৃষ্ণর কথা পুণ্যময় কর্ণলোচন সুধা প্রায় অখিল জন পাপ নাশে পরম ব্রহ্ম পরকাশে কাহার চিত্ত শুনি এহা সন্তোষে নহিব উৎসাহ নূতন বস্ত্র পাই জনে
ଆଦରେ ଯେ ସନେ ଯତନେ କୃଷ୍ଣ ଚରିତ ସେହି ମତ ଭୂମୁନି କହ ଭାଗବତ ଶୁଣି ସନ୍ତୋଷ ମନ ହୋଇ ସୁକ କହନ୍ତି ରାଜା ଚାହିଁ କହନ୍ତି ଶ୍ରୀକୃଷ୍ଣର ଲୀଳା ମନେ ସନ୍ତୋଷ ଅତି ଭୋଳା ଭୀଷ୍ମକ ନାମେ ମହିନାଥ ବିଦର୍ଭ ନଗରେ ସମ୍ଭୂତ ତାହାର ପତ୍ନୀ ଗର୍ଭେ ଜାତ ଏକ ଦୁହିତା ପାଞ୍ଚ ସୁତ ଗୁଳ୍ମ ଅଗ୍ରଜ ରୁକ୍ମ ରଥ ଏବେନି ବଳେ ଅପ୍ରମିତ ପୁଣି ହୋଇଲା ରୁକ୍ମ ବାହୁ ତାର ପ୍ରତାପ କେବା କହୁ ଚତୁର୍ଥ ପୁତ୍ର ରୁକ୍ମ କେଶ ପଞ୍ଚମେ ରୁକ୍ମଣ ବିଶେଷ ଏହାଙ୍କ ଶେଷ କନ୍ୟା ଜାତ ସୁସ୍ୱାଧୀ କମଳା ସଞ୍ଜାତ ରୁକ୍ମିଣୀ ନାମ ବିଦ୍ୟମାନ ଯାହାର ମିବେ ଭଗବାନ ଦ୍ୱାରିକାପୁର ଲୋକେ ଆସି କହନ୍ତି ତାର ପାଶେ ବସି କୃଷ୍ଣର ଗୁଣ କର୍ମ ବାଣୀ ପ୍ରିୟଜନଙ୍କ ମୁଖ ଶୁଣି ନିରତେ କୃଷ୍ଣ କଥା ଶୁଣି ସେ କନ୍ୟା ମନେ ମନେ ଗୁଣି ଆତ୍ମସଦୃଶେ ଶୁଣି ବର ମନେ ବରିଲା ଚକ୍ରଧର ଗୋବିନ୍ଦ ତାହା ମନେ ଜାଣି ସଂକଳ୍ପେ ବରିଲେ ରୁକ୍ମିଣୀ ଆତ୍ମା ସଦୃଶେ କନ୍ୟା ବରି ଅଂଶେ କମଳା ଅବତରୀ ବନ୍ଧୁ ବାନ୍ଧବଙ୍କର ମତେ ଦୁହିତା ବିଭାର ଉଚିତେ ଭୀଷ୍ମକ କୃଷ୍ଣଙ୍କୁ ବରିଲା ତା ଶୁଣି ରୁକ୍ମ କୋପ କଲା ଅନେକ ନିନ୍ଦା ବାକ୍ୟ କରି ଶିଶୁପାଳକୁ ଗଲା ବରି ଶିଶୁପାଳକୁ ଦେବା ଶୁଣି ଚକିତେ ଭାଳଇ ରୁକ୍ମିଣୀ ବିକଳ ଟିତେ ପଚାରିଲା ବୃଦ୍ଧ ବ୍ରାହ୍ମଣ ଅଣାଇଲା ସୁହୃଦ ବାକ୍ୟ ତାଙ୍କୁ କହି ଚରଣେ ପ୍ରଣମିତ ହୋଇ ଦ୍ୱାରିକା ଯାଅ ଏହି କ୍ଷଣି କହି ଶୁଣ ବିପ୍ରମଣି ଯେବେ ଆସିବେ ଚକ୍ରଧର ତେବେ ସେ ଜୀବନ ମୋହର ଅଧିକେ କହିବଇ କେତେ କୃଷ୍ଣ ଜାଣନ୍ତି ଏହା ଚିତେ କନ୍ୟା ବଚନେ ବିପ୍ର ଗଲା ଦ୍ୱାରିକା ଭୁବନେ ମିଳିଲା ଦ୍ୱାରେ ଯେ ଦ୍ୱାରପାଳ ଥିଲେ କୃଷ୍ଣଙ୍କୁ ନେଇ ଭେଟାଇଲେ ସୁବର୍ଣ୍ଣ ସିଂହାସନେ ବରି ଯାଦବେ ଅଛନ୍ତି ଉଭାରି ଖଟନ୍ତି ଦଶ ଦିଗ ପାଳେ ବିପ୍ର ଦେଖିଲେ ଚର୍ମ ଡୋଳେ ଉଠି ବ୍ରାହ୍ମଣ କର ଧରି ଆନନ୍ଦ ହୋଇଲେ ମୁରାରି ନିଜ ଆସନେ ବସାଇଲେ ଅନେକ ମତେ ପୂଜା କଲେ ବ୍ରହ୍ମାଙ୍କୁ ଯେହ୍ନେ ଦେବ ଗଣେ ବିଶ୍ୱାସେ ପୂଜନ୍ତି ଚରଣେ କୃଷ୍ଣ ପୂଜିଲେ ସେହି ମତେ ଶୁଣ ରାଜନ ଏକ ଚିତେ ବିପ୍ରଙ୍କୁ କରାଇ ଭୋଜନ ପାଶେ ବସିଲେ ଭଗବାନ ପଥର ଶ୍ରମ ଦେଖି ହରି ବ୍ରାହ୍ମଣ ବେନି ପାଦ ଧରି ପାଦେ ଚାପନ୍ତି ଭଗବାନ ଦେଇଆ ଜାନୁ ସୀମସ୍ଥାନ ବିପ୍ର ଚରଣ ଶ୍ରମ ଗଲା ତକ୍ଷଣେ ଉଭାସେ ହୋଇଲା ଆସନ ଦେଇ ବିପ୍ରବର କହନ୍ତି ବ୍ରହ୍ମାଣ୍ଡ ଠାକୁର ଭୋଦେବ ବଡ଼ ଦୁଃଖ ପାଇ ଆସିଛ ପଥ ଶ୍ରମୀ ହେଇ ବେଦ ଉଚିତ ହୋମ କର୍ମ
যজন আদি ষট কর্ম সে ধর্মে বঞ্চটিকি সুখে সন্তোষ চিত্তে গৃহ দুঃখে ধর্মে প্রাপত যেতে ধন তেণে সন্তোষ যার মন সে দুঃখী দরিদ্র নুহই স্বধর্মে বিপ্র শান্ত হই দুঃখে যে ন ছাড়ই ধর্ম সে ধর্ম বিপ্র কাম্য কর্ম অখিଳ কাম্য ফল দেই স্বধর্মে যে বিপ্রর হই বহুত থাই যার ধন হেলা করই নিজ কর্ম নিরতে চিত্ত সন্তোষ তাহার লোকে নাহি যশ দরিদ্র পণে দুঃখী হই নিজ কর্মকু ন ছাড়ই সে বিপ্র বর মোর সঙ্গে তরই সংসার তরঙ্গে স্বধর্ম ভাবে সে সন্তোষ অধর্মে ন করন্তি আস সাধু স্বভাব তাহাଙ୍କର ସୁହୃଦ ହୋଇ ସର୍ବଠାର ହୃଦେ ନ ଧରେ ଅହଙ୍କାର ସମଦରସି ଚିତ୍ତ ଯାର ତାଙ୍କୁ ମୋର ନମସ୍କାର କହନ୍ତି ବ୍ରହ୍ମାଣ୍ଡ ଠାକୁର ଭୁବି ପ୍ରକୁଶଳ ତୁମ୍ଭର କହ କଲ୍ୟାଣ କ୍ଷମ ସାର ରାଜା ଏ ବସନ୍ତି ଜଗତେ ପ୍ରଜା ପାଳନ୍ତି ସୁଖ ଚିତେ ରାଜାର ରାଜେ ପ୍ରଜା ଜନ ସୁଖେ ବଞ୍ଚନ୍ତି ରାତ୍ର ଦିନ ସେ ରାଜା ମୋର ବଡ଼ ପ୍ରିୟ ସେ ବିପ୍ର আগমন কহ যে বণ কার্যে উপগত এতে দুর্গম জিণি পথ গুপত যেবে নহে বাণী ভবিপ্র কহ ଏହି ক্ষণি ମୁଁ ଅବାକି କହିବି ତୋତେ ସଂଶୟ ଫେଡ଼ି କହ ମୋତେ ଏମନ୍ତ କୃଷ୍ଣ ବୋଲ ଶୁଣି ବ୍ରାହ୍ମଣ କହେ ସାଧୁ ବାଣୀ ରୁକ୍ମିଣୀ କହିଛନ୍ତି ଯାହା ଭୋନାଥ ଶୁଣ ଚଉବାହା ହେ କୃଷ୍ଣ ଭୁବନ ସୁନ୍ଦର ଶୁଣିଣ ଗୁଣ କର୍ମ ତୋର ତୋହର ଗୁଣ କର୍ମ ଯଶ ଯାହାର ଶ୍ରବଣେ ପ୍ରବେଶ ହରେ ଅଶେଷ ଜନ୍ମ ପାପ ଅଧ୍ୟାତ୍ମ ଆଦି ତିନି ତାପ ଦୃଷ୍ଟି ବହନ୍ତି ଯେତେ ପ୍ରାଣୀ ତୋହର ରୂପ ପରିମାଣୀ ଅଖିଳ ଅର୍ଥ ଲାଭ ବଳେ ଲଭନ୍ତି ରୂପ ଦେଖି ଡୋଳେ ସ୍ୱରୂପ କର୍ଣ୍ଣ ପଥେ ଶୁଣି ତାହାର ଚିତ୍ତ ଚକ୍ର ପାଣି ଲଜ୍ଜା ଉପେକ୍ଷିତ ଚରଣ ପଶିଲା ଅଭୟ ଶରଣ କେଉଁ ଯୁବତୀ ଦେହ ବହି ଉତ୍ତମ କୂଳେ ଜାତ ହୋଇ ଶୀଳ ସ୍ୱରୂପ ବିଦ୍ୟା ବଳ ଦ୍ରବିଣ ତେଜ ଆତ୍ମା ତୁଲ ସୁଧୀର କୂଳ ସାଧୁ ବୃତ୍ତି ତୋହର ପାଏ ଥାଇ ମତି ବିବାହ କାଳେ କନ୍ୟା ହୋଇ ପିତା ଜନନୀ କୋଳେ ଥାଇ ହେ ନରସିଂହ ପୁଣ୍ୟ କାମ ନରଲୋଚନ ଅଭିରାମ ଶ୍ରବଣେ ଶୁଣି ତୋର ଭାବ ସେ କିମ୍ପା ଅନ୍ୟକୁ ବରିବ ଏବେ କହିଲି ତୋତେ ମୁହିଁ
ମନ ଜୀବନ ତୋରେ ଦେଇ ତୋହର ଅର୍ଥେ ମୋ ଶରୀର ବିଚାରି ମୋତେ ତ୍ରାହି କର। ତୋ ନାଥ ବୀରଙ୍କର ବର ମୁଁ ତୋ ଆଶିଷ ଉପହାର। ନିକଟେ ଶିଶୁପାଳ ଆସି ନପୁଣ ତୋର ବଳ ଗ୍ରାସୀ। ସିଂହର ବଳ ତଳେ ଦେଖି ଶୃଗାଳ ଯେହ୍ନେ ଉପଲକ୍ଷୀ। ମୁଁ ଯେବେ ପୂର୍ବ ଜନ୍ମ ଗତେ ତପ ଆରାଧିନା ନାମତେ। ତଡ଼ାଗ ନଦୀ ଅନ୍ନଦାନ ନିୟମ ବ୍ରତ ତୀର୍ଥାଶ୍ରମ। ଦେବତା ବିପ୍ର ଗୁରୁ ପୂଜି ନିରତେ କୃଷ୍ଣ ପାଦେ ଭଜି। ଏ ଯେବେ ପ୍ରମାଣ ମୋହର ବେଗେ ଆସିବେ ଚକ୍ରଧର। ମୋହର ହସ୍ତ ବେଗେ ଧରି ଦଇବ ଏହି ବର କରି। ଦମ ଘୋଷର ପୁତ୍ର ଆଦି ଯେତେ ଅଛନ୍ତି ଅପରାଧୀ। ଏମାନେ ନ ପାଇବେ ମୋତେ ପ୍ରମାଣ ଯେବେ ବେଦ ମତେ। ରାତ୍ର ପାହିଲେ ଅଧିବାସ ହୋଇବ ମଙ୍ଗଳ ଦିବସ। ତୋ ନାଥ ସାଜି ନନ୍ଦୀ ଘୋଷ ଘେନିଣ ଯାଅ ବଳେ ପାଶ। ମଙ୍ଗଳ କାଳେ ଗୋପ୍ୟ ହୋଇ ଆସିବ ନ ଜାଣିବେ କେହି। ଗୋପତେ ଗ୍ରାମ୍ୟ ଅନ୍ତେ ଥାଇ ମୋର ଗମନେ ବାଟ ଚାହିଁ। ସଂଗ୍ରାମେ ରାଜା ଶିଶୁପାଳ ମୋର ପିତାର ଯେତେ ବଳ। ଏହାଙ୍କ ବଳ ଦର୍ପ ହରି ତୁ ମତେ ବଳେ ନିଅ ହରି। ଦୂତ ସଙ୍ଗତେ ବିଜେ କର କିଣିଲା ସେବକୀ ମୁଁ ତୋର। ତୋ ନାଥ ଭାବୁ ଯେବେ ଚିତେ ମୁଁ ତୋତେ ଜାଣିବି କେମନ୍ତେ। ରାଜାର ଅନ୍ତପୁରେ ଥାଇ ତୋତେ ପାଇବି ମୁହିଁ କାହିଁ। ତହିଁକି କହିବି ଉପାୟ ଶୁଣି ମା ପ୍ରଭୁ ଦେବରାୟ। ଆମ୍ଭର ଅଛି କୁଳାଚାର କନ୍ୟାକୁ କରନ୍ତି ବାହାର। ଭବାନୀ ପୂଜାର ନିମନ୍ତେ ଅମ୍ବିକା ଗୃହ ଗ୍ରାମ ଅନ୍ତେ। ପୂଜା ଉତ୍ସବେ ମୁହିଁ ଯିବି ଭବାନୀ ଚରଣେ ପୂଜିବି। ପଥେ ଆସିବା ବେଳେ ମୋତେ ରାଜାଏ ଦେଖିବେ ସମସ୍ତେ। ମୁଁ ଥିବି ନାରୀଙ୍କର ମେଳେ ସେଠାରୁ ନେବ ମୋତେ ବଳେ। ଯାହାର ପାଦ ପଦ୍ମ ଧୂଳି ମହତ ଜନ ଶିରେ ବୋଳି। ନୀଳ ଲୋହିତ କରେ ଆସ ଏଣେ ନହିବ ତମ ନାଶ। ସେ ପଦ ପ୍ରସାଦ ମୁଁ ଯେବେ ଲୋଭି ନ ପାରିବି ପ୍ରସ୍ତାବେ। ବଳେ ଛାଡ଼ିବି ନିଜ ପ୍ରାଣ ନିଶ୍ଚୟ କହିଲି ନାରାୟଣ। ଏମନ୍ତେ ସତେ ଜନ୍ମ ଯାଏ ଜୀବ ଛାଡ଼ିବି ପଦ୍ମ ପାଏ। ସତ୍ୟ ବଚନ ଏ ମୋହର ତୁ କି ନ ଜାଣୁ ଚକ୍ରଧର। ବ୍ରାହ୍ମଣ କୃଷ୍ଣ ମୁଖ ଚାହିଁ କନ୍ୟା ସନ୍ଦେଶ ବାକ୍ୟ କହି। ବୋଲଇ ଯୋଡ଼ିବେ ନିର୍କର ଯେ ତୋର ଇଚ୍ଛା ଏବେ କର। କହି ବିପ୍ର ଜଗନ୍ନାଥ
कृष्ण धइले विप्रहस्त। इति श्रीमद्भागवते महापुराणे परमहंस्यां संहितायां वैयासिक्यां दशमस्कन्धे ब्राह्मण रुक्मिणी संदेश कथने नाम षट्पञ्चाशत् अध्याय।